ବିଷ ହେଲାଣି ଯମୁନା ଜଳ। କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ବିଷାକ୍ତ ବାୟୁ ଯୋଗୁଁ ଯମୁନା ନଦୀର ଜଳ ବିଷାକ୍ତ ହେବାରେ ଲାଗିଛି। ଜଳରେ ଆମୋନିଆର ମାତ୍ରା ବୃଦ୍ଧି ହୋଇଛି, ଯାହାଫଳରେ ନଦୀ ପାଣିରେ ବରଫ ଭଳି ଆସ୍ତରଣ ଦେଖିବାକୁ ମିଳିଛି, ଭାସୁଥିବାର ଦେଖିବାକୁ ମିଳିଛି। ଆଜି ଯମୁନାର ଜଳରେ ଏଭଳି ଦେଖିବାକୁ ମିଳିଥିଲା, କିଛି ଫେଣ ହେବା ସହିତ ବରଫ ଆକୃତିର ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ କିଛି ଦିନ ହେବ ଦିଲ୍ଲୀର ବାୟୁମଣ୍ଡଳ ଦୂଷିତ ହୋଇ ରହିଛି, ପୁରା ପ୍ରଦୂଷଣ ରହିଛି, ବାୟୁମଣ୍ଡଳ ପୁରା ଧୂଆଁରେ ଭରି ରହିଛି, ଯାହାର ପ୍ରଭାବ ଯମୁନା ନଦୀ ଉପରେ, ଯମୁନା ଜଳ ଉପରେ ସିଧାସଳଖ ପଡ଼ିଛି। ଏହା ସହିତ କଳକାରଖାନାର ଦୂଷିତ ଜଳ ମଧ୍ୟ ଯମୁନାରେ ମିଶୁଛି। ଏସବୁ ମିଶିବା ପରେ ଯମୁନା ନଦୀର ଜଳ ଦୂଷିତ ହେବାରେ ଲାଗିଛି ଏବଂ ଜଳରେ ଆମୋନିଆର ମାତ୍ରା ବୃଦ୍ଧି ପାଇଛି। ଆମୋନିଆର ମାତ୍ରା ବୃଦ୍ଧି ପାଇବା ଫଳରେ ପାଣିରେ କିଛି ବରଫ ଆକାରର ଫେଣ ଆକାରର ଭାସିବାରେ ଲାଗୁଛି, ଯାହା ଆଜି ଦେଖିବାକୁ ମିଳିଥିଲା। ତେବେ ଦିଲ୍ଲୀର ରାଜଧାନୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜଳ ଯୋଗାଣ ମଧ୍ୟ ବନ୍ଦ ରହିଛି, ଯେହେତୁ ଯମୁନା ନଦୀରୁ ଜଳ ଯୋଗାଣ କରାଯାଏ, ପାନୀୟ ଜଳ ଆକାରରେ ଯୋଗାଣ କରାଯାଏ ଅନେକ ଅଞ୍ଚଳକୁ। ତେବେ ଅନେକ ଅଞ୍ଚଳରେ ଜଳ ଯୋଗାଣ ବନ୍ଦ ରହିଛି, କାହିଁକିନା ଯମୁନା ନଦୀର ଜଳ ବର୍ତ୍ତମାନ ଖରାପ ହେବାରେ ଲାଗିଛି, ବିଷାକ୍ତ ହେବାରେ ଲାଗିଛି, କାହିଁକିନା ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି ଏବଂ ନଦୀରେ କଳକାରଖାନାର ଦୂଷିତ ଜଳ ମଧ୍ୟ ପଶୁଛି, ଯାହାଦ୍ୱାରା ଯମୁନା ନଦୀ ପ୍ରଭାବିତ ହୋଇଛି, ଯମୁନା ନଦୀର ଜଳ ବିଷାକ୍ତ ପାଲଟିଛି। ପ୍ରତିକ୍ରିୟା ରହିଛି, ଶୂନ୍ୟବାଦ। ଯମୁନା ଜୀ ମେଁ ନହାନେ ଆଇ ହୁଁ, ୟହାଁ ପେ ବହୁତ ଜ୍ୟାଦା ଗନ୍ଦଗି ହେ, ଆଉ ନହାନା ବି ଜରୁରୀ ହେ, ଉସକେ ବାଦ ଗନ୍ଦଗି ସେ ବିମାରୀ ବି ହୋ ସକ୍ତା ହେ, ଏହି ସବୁ ପ୍ରୋବ୍ଲେମ ହେ। ପାଣି ତ ବହୁତ ଗନ୍ଦା ହେ, କ୍ୟା କରେ ନା, ଚାର ମେଁ ନହାନା ପଡ଼ତା ହେ, ତ କ୍ୟା କରେ, ପରିବାର ୟହାଁ ରହତା ହେ ତ ଆନା ପଡ଼ା। ପାଣି ତ ୟହାଁ କା ବହୁତ ଗନ୍ଦା ହେ, ଲେକିନ ୟହାଁ ପେ ୟେ ବି ମଜବୁରୀ ହେ, ହମ ଲୋକ କା ଛଠ ପୂଜା ମେଁ ନହାନା ପଡ଼ତା ହେ, ଇସଲିଏ ହମ ଲୋକ ନା ୟହାଁ ପେ ନହାନେ ଆଏ ହେ। ମେଁ ବି ଚାହତି ହୁଁ କି ଥୋଡ଼ା ୟେ ଯମୁନା ଜୀ ସାଫ କରାଏ ସରକାର ନେ ଭି। ये देखो झाग तो ऐसा है, देखो अब पूरी इस दिल्ली शहर का या पूरी इस जगह का पानी इधर ही आ रहा है। जब ये इसके अंदर आ रहा है तो भैया झाग तो होगा, क्योंकि ये केमिकल का पानी आ रहा है। इसमें केमिकल हमारे जो हम लोग कपड़े धोते हैं, हम लोग जो नहाते हैं, उसका पानी इसमें आ रहा है। अब अगर यहाँ नहीं आएगा तो फिर कहाँ जाएगा। ତେବେ ଯମୁନା ନଦୀର ଜଳ ବିଷାକ୍ତ ହେବାରେ ଲାଗିଛି, ଯାହାଫଳରେ କି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଜଳ ଯୋଗାଣ ମଧ୍ୟ ବନ୍ଦ ରହିଛି। ଯେହେତୁ ଆଜି ଛଠ୍ ପୂଜା ଥିଲା, ଛଠ୍ ପୂଜାର ପରମ୍ପରା ରହିଛି, ଦିଲ୍ଲୀବାସୀ ଯମୁନା ନଦୀରେ ବୁଡ଼ ପକାନ୍ତି ଏବଂ ଆଜି ସେ ବିଷାକ୍ତ ପାଣିରେ ମଧ୍ୟ ଲୋକମାନେ ବୁଡ଼ ପକାଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିପତି ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ କିଛି ଦିନ ହେବ ଦେଖୁଥିଲେ ବାୟୁମଣ୍ଡଳ ପୁରା ଦୂଷିତ ହୋଇଥିଲା ଏବଂ ଏବେ ତାର ପ୍ରଭାବ ଯମୁନା ନଦୀରେ ପଡ଼ିଛି, ଯମୁନା ନଦୀର ପାଣି ବିଷାକ୍ତ ହେବାରେ ଲାଗୁଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ନଦୀର ସ୍ଥିତି? ଦେଖନ୍ତୁ, ମାନବ ସଭ୍ୟତାର ଇତିହାସକୁ ଯଦି ଆମେ ପରଖିବା, ତେବେ ନଦୀ ହେଉଛି ସେହି ସ୍ଥାନ, ସେହି ପବିତ୍ର ସ୍ଥାନ ଯେଉଁଠାରେ ମାନବ ସଭ୍ୟତାର ଇତିହାସ ପ୍ରଥମେ ଗଢି ଉଠିଲା, ଏବଂ ସେହି ମାନବ ସଭ୍ୟତାର ଇତିହାସ ଗଢିଥିବା ମା ଭଳି ପାଳିଥିବା ମଣିଷକୁ ନଦୀ ଆଜି ବିଷାକ୍ତ ହୋଇଗଲାଣି, ଯମୁନା ଜଳ ଜହରରେ ପରିଣତ ହୋଇଗଲାଣି। କାହିଁକି ହୋଇଛି? ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ସବୁଠାରୁ ଯଦି ଆମେ ବଡ ପ୍ରସଙ୍ଗଟି ଦେଖିବା, ତେବେ ଯେଉଁ ହିନ୍ଦୁ ଧର୍ମର ଧାର୍ମିକ ଭାବନା ରହିଛି ନଦୀ ନାଳର ପୂଜା, ଏବଂ ସେଇ ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷ ପର୍ବପର୍ବାଣି ନାଁରେ ଫୁଲ ପୂଜା ପ୍ରଦୂଷଣର ବିଷ ଜହର ଭରି ଦେଉଛନ୍ତି ନଦୀ ନାଳର ପାଣିରେ, ଏହାଠୁ ଦୁର୍ଭାଗ୍ୟର କଥା କଣ ହୋଇପାରେ? ଆଜି ଯାହା ଆପଣ କହୁଥିଲେ ଯେ ଯମୁନାର ଜଳ ଜହର ହୋଇଛି, ଏବଂ ଦିଲ୍ଲୀର ସବୁଠାରୁ ଅଧିକ ଯଦି ଆମେ ଦେଖିବା ଯୋଉ ଛଠ୍ ପୂଜାର ପରମ୍ପରା ରହିଛି, ଛଠ୍ ପୂଜାର ଆଜି ପ୍ରଥମ ଦିନ, ଏବଂ ଆଜି ପ୍ରଥମ ଦିନରେ ତାଙ୍କର ସ୍ନାନ ଏବଂ ଭୁରି ଭୋଜନର ପରମ୍ପରା ରହିଛି। ପ୍ରଥମେ ତ ଲାଉ ଏବଂ ଭାତର ଏକାଠି ରାନ୍ଧି ସେମାନେ ଖାଇଥାନ୍ତି ଏବଂ ସ୍ନାନ ପକାଇଥାନ୍ତି, ଅଣ୍ଟାଏ ପାଣି ପର୍ଯ୍ୟନ୍ତ ଗାଧେଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରାଯାଇଥାଏ ଛଠ୍ ପୂଜାର, ଏଇଟା ହଉଛି ଗୋଟେ ପରମ୍ପରା। କିନ୍ତୁ ପାଣି କୋଉଠି ଅଛି? ଦିଲ୍ଲୀର ନୁହେଁ, ସମଗ୍ର ପୃଥିବୀର, ଭାରତ ପୃଥିବୀ ବର୍ଷର ଏବଂ ଭାରତର ପାଣି ପବନ ଆଜି ବିଷବଳୟ ହୋଇଗଲାଣି। ଏହାକୁ ସଚେତନତାର ଘୋର ଅଭାବ ବୋଲି କୁହାଯିବ। ମାନବ ଜାତି ବର୍ତ୍ତମାନ ବିଷବଳୟ ଭିତରେ ରହୁଛି। ଯେଉଁ ଦିଲ୍ଲୀର ଯୋଉ ଯମୁନା ଜଳ ରହିଛି କାଳନ୍ଦୀ କୁଞ୍ଜ ଅଞ୍ଚଳର, ସେଠାକାର ଜଳ ସବୁଠାରୁ ଅଧିକ ପ୍ରଦୂଷିତ ହୋଇଛି, ଯାହା ଆପଣ କହୁଥିଲେ। ଆମୋନିଆର ମାତ୍ରା ଯମୁନା ଜଳରେ ଏତେ ପରିମାଣରେ ବଢିଯାଇଛି, ଯାହା ଫଳରେ ଫେଣର ଯେଉଁ ବରଫ ଆସ୍ତରଣ କଥା ଆପଣ କହୁଛନ୍ତି, ତା ଆମୋନିଆର ଫେଣ ଉଦ୍ଗିରଣ କରୁଛି। ତେଣୁ ଏଇ ଯୋଉ
अग्नि भली जे भली आग्नेयगिरु जे भली अग्नि उद्गीरण होइता है जमुना जलरु वर्तमान से भली अमोनिया रो विष जहर उद्गीरण होउची ताहा समस्त आज देखि पारचंदी। अन्य पटर जदि देखिबा ए देश रे हमर जनसाधारण मानकर सचेतनतार घोर अभाव सुप्रीम कोर्ट रो आइन कानून को मध्य मानि नथांती पूजा पार्वण रो ना रे विशेष तो जदि आमे देखिबा एटी मुख्यतः हिंदू संप्रदाय एवं मुसलमान संप्रदाय भितरे इस्लाम संप्रदाय मध्य देखा जाय थाय कारण जदि आपण देखिबे नदी नाळर प्रदूषण को सही माने ही बेसी बढ़ाई थांती। दीपावली गत किछ दिन तळे दीपावली जमुना कुळरे आपण जो फोटोग्राफ टी एवं वीडियो टी देखाउथले देखो तो बाण एवं धूपकाठर केउ भलिया मात्रा बढ़ी जाई छी। अन्य पटरे एहा कु नै आज दिल्ली रे खूब जोरदार राजनीति होई छी। बीजेपी नेता मनोज तिवारी सबु दोष अरविंद केजरीवाल को ऊपर नदी देछंती एवं बोधवे सेहिति पई छठ पूजा जमुना कूल रे न करिबा पई केजरीवाल कहिथिले जहाकु नै दिल्ली रे गोटिए तुम्बी तोफान एवं आंदोलन होइतला जेउ भली भाबरे जमुना रे पाण पका जाई आज छठ पूजा पालन करा जाई छी एहा गोटिए सचेतन करूची प्रत्येक भारतर प्रत्येक नागरिक को जे नदी को जदि पूजा करा जाउची नदी रो सुरक्षा जरूरी नदी को पूजा एवं पार्वण ना रे प्रदूषित आ करा न जाउ जदि करा जीव नदी गुडीक अकारण रे मरिबे ओके नदी रो जल को दूषित हबारु बंचिबा पा रखी बंचित रखिबा पा आमे सचेतन हेबा दरकार एवं लोक माने सचेतन हेबा दरकार एवं नदी जल किभली दूषित न हेबो सेति पई समस्त ध्यान देबा दरकार जहार परिणाम एबे भोगुछंती दिल्लीवासी एवं जमुना नदी रो जल वर्तमान विषाक्त हेबार लागिछि। वायुमंडल कथा जे देखिबा ई तो विषाक्त होई कि रहिछि एवं तार प्रभाव मध्य नदी रे पडुछि आ सहित नदी रे जो विषाक्त जल प्रवेश करुच्ची कलकारखानार सी मध्य आहुरी अनेक मात्रा रे याकु दूषित करुच्ची। बहुत बहुत धन्यवाद विभूति समस्त आलोचना पाई विभूति पति थिले दिल्ली ब्यूरो चीफ आम सहित अधिक आलोचना करुथिले।